ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ଓଡ଼ିଆ ସାହିତ୍ୟ କଥାର ଦ୍ୱିତୀୟ ଭାଗ ପଢ଼ିବା ପୂର୍ବରୁ ଆସ ପୂର୍ବ ପାଠର ଉପରେ ଟିକିଏ ଆଲୋଚନା କରିବା। ପୂର୍ବ କାଳାଂଶରେ ଆମେ ଓଡ଼ିଆ ଭାଷାର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଥିଲେ। ସେତେବେଳେ ଓଡ଼ିଆ ଭାଷା ଥିଲା ଏକ ଶିଶୁତୁଲ୍ୟ। ସେହି ଶିଶୁତୁଲ୍ୟ ଓଡ଼ିଆ ସାହିତ୍ୟର କଳେବର ବୃଦ୍ଧିରେ ଯେଉଁ କବିଗଣ ନିରନ୍ତର ଚେଷ୍ଟା କରି ସମୃଦ୍ଧ କରାଇଛନ୍ତି, ସେହିମାନଙ୍କର କୃତିତ୍ୱ ଉପରେ ଆସ ଆଲୋଚନା କରିବା। ଓଡ଼ିଆ ଭାଷା ଏକ ସନ୍ତାନ ହେଲେ ତାହାର ଜନକ ହେଉଛନ୍ତି କବି ଓ ଲେଖକମାନେ, ଯେଉଁମାନେ କି ଲୋକଲୋଚନରେ ଏହି ଭାଷାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିଛନ୍ତି। ପିଲାମାନେ, ଆସ ବିଷୟବସ୍ତୁକୁ ଯିବା। ତୁମେମାନେ ଦ୍ୱିତୀୟ ଓ ତୃତୀୟ ଅନୁଚ୍ଛେଦଟିକୁ ଦେଖ। ପଞ୍ଚଦଶ ଶତାବ୍ଦୀ ବେଳକୁ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ଓଡ଼ିଶା ଏକ ସମୃଦ୍ଧ ରାଜ୍ୟରେ ପରିଣତ ହୋଇଯାଇଛି। ଏହି ସମୟକୁ ମଧ୍ୟ ଓଡ଼ିଆ ଭାଷା କ୍ରମଶଃ ମାର୍ଜିତ ହୋଇଗଲାଣି। ମାଟିର ମହାକବି ସାରଳା ଦାସ ଏହି ସମୟରେ ରଚନା କଲେ ଖାଣ୍ଟି ଓଡ଼ିଆ ଭାଷାରେ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଆଦି ଗ୍ରନ୍ଥ। ତେଣୁ ସାରଳା ଦାସ ହିଁ ହେଲେ ଓଡ଼ିଆ ଭାଷାର ଆଦିକବି। ସେ ଆଧୁନିକ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୂର୍ବ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ମହାଭାରତ ତାଙ୍କର ବିଶିଷ୍ଟ କୃତି। ଏହା ସଂସ୍କୃତ ମହାଭାରତର ଅନୁବାଦ ନୁହେଁ, ଅନୁସୃଷ୍ଟି। ଯେତେବେଳେ ସେ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ପରି ଗ୍ରନ୍ଥ ରଚନା କଲେ, ସେତେବେଳେ ବଙ୍ଗଳା, ହିନ୍ଦୀ ଅଥବା ଅସମିଆ ଭାଷାରେ ଏହାର ପରିକଳ୍ପନା କରାଯାଇନଥିଲା। ଓଡ଼ିଶାର ଭୂଗୋଳ, ଧର୍ମପୀଠ, ମନ୍ଦିର, ପାହାଡ଼, ପର୍ବତ, ନଦନଦୀ, ଅରଣ୍ୟ, ଜନପଦ, ବିଭିନ୍ନ ଜାତି, ନାନା କିମ୍ବଦନ୍ତୀ, ଲୋକବିଶ୍ୱାସ ଓ ଲୋକକଥା ଇତ୍ୟାଦି ତାଙ୍କ ମହାଭାରତରେ ଏପରି ରୂପ ପାଇଅଛି, ଯାହାଫଳରେ ତାଙ୍କ ମହାଭାରତ ହୋଇଯାଇଛି ଓଡ଼ିଆ ଜାତିର ଆତ୍ମପରିଚିତିର ଏକ ମୂଲ୍ୟବାନ ଗ୍ରନ୍ଥ। ଉଡ୍ର ଜାତୀୟତାବୋଧର ସେ ହିଁ ପ୍ରଥମ ରୂପକାର। ସାରଳା ଦାସଙ୍କ ପରେ ଷୋଡ଼ଶ ଶତାବ୍ଦୀରେ 5 ଜଣ ସନ୍ଥ କବିଙ୍କର ଆବିର୍ଭାବ ଘଟିଲା। ସେମାନେ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଓ ଶିଶୁ ଅନନ୍ତ ଦାସ। ଏହି 5 ଜଣ ଭକ୍ତ କବି ପଞ୍ଚସଖା ନାମରେ ପରିଚିତ। ଶ୍ରୀଜଗନ୍ନାଥ ଓ ଜଗନ୍ନାଥ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ ସେମାନଙ୍କର ସାରସ୍ୱତ କୃତି ଓ କୀର୍ତ୍ତି। ପ୍ରତାପରୁଦ୍ର ଦେବ ସେ ସମୟରେ ଓଡ଼ିଶାର ଗଜପତି। ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ। ସେ ପୁରୀ ଜଗନ୍ନାଥ କ୍ଷେତ୍ରରେ ଅବସ୍ଥାନ କଲେ। ସେ ପଞ୍ଚସଖାଙ୍କୁ ମାନିଲେ, ସେମାନଙ୍କ ପ୍ରତିଭାକୁ ସମ୍ମାନ ଦେଲେ। ସେ ଘୋଷଣା କଲେ ଯେ ପଞ୍ଚସଖାଏ ତାଙ୍କର ଆତ୍ମା ପରି। ପଞ୍ଚସଖାଏ ଯୋଗ ଓ ଶୂନ୍ୟବାଦ ଉପରେ ଗୁରୁତ୍ୱ ଦେଲେ। ପିଣ୍ଡକୁ ବ୍ରହ୍ମାଣ୍ଡ କଳ୍ପନା କଲେ। ଜାତି ମାନିଲେ ନାହିଁ, ମଣିଷକୁ ମାନିଲେ। ତେଣୁ ସେମାନେ ନିଜ ନିଜକୁ ଶୂଦ୍ର ଘୋଷଣା କଲେ। ସାରଳା ଦାସଙ୍କ ଠାରୁ ଆରମ୍ଭ କରି ପଞ୍ଚସଖାଙ୍କ ପର୍ଯ୍ୟନ୍ତ ଯେଉଁ ଶୂଦ୍ର ଚେତନାଟି ବଳିଷ୍ଠ ହୋଇ ଉଠିଲା, ତା ଓଡ଼ିଆ ଜାତିକୁ ଏକ ମାନବବାଦୀ ଭାବନାରେ ଉଦ୍ବୁଦ୍ଧ କଲା। ପଞ୍ଚସଖା ହିଁ ଜଗନ୍ନାଥଙ୍କୁ କେନ୍ଦ୍ର କରି ମାନବ ମୈତ୍ରୀର ହେଲେ ଉଦ୍ବୋଧକ। ପିଲାମାନେ, ଆସ ଏହି ଅନୁଚ୍ଛେଦ ମଧ୍ୟରେ ଥିବା କିଛି ନୂତନ ଶବ୍ଦ ବିଷୟରେ ଜାଣିବା। ପିଲାମାନେ, ଅନୁସୃଷ୍ଟି। ସାରଳା ଦାସଙ୍କ ମହାଭାରତ ଆକ୍ଷରିକ ଅନୁବାଦ ନୁହେଁ, ଅନୁସୃଷ୍ଟି ବା ଅନୁସୃଜନ। ପିଲାମାନେ, ଅନୁସୃଷ୍ଟିର ଅର୍ଥ ଅନୁସରଣରେ ରଚିତ। ଜନପଦ। ଜନପଦ ବିଷୟରେ ମଧ୍ୟ ମହାଭାରତରେ ଆଲୋଚନା ହୋଇଅଛି। ଜନପଦ କହିଲେ ଗ୍ରାମକୁ ବୁଝାଏ। ଆବିର୍ଭାବ। ସାରଳା ଦାସଙ୍କ ପରେ ପଞ୍ଚସଖାମାନଙ୍କର ଆବିର୍ଭାବ ହୋଇଥିଲା। ଆବିର୍ଭାବର ଅର୍ଥ ପିଲାମାନେ ଜନ୍ମ ବା ଉଦୟ। କିମ୍ବଦନ୍ତୀ। ମହାଭାରତ ଗ୍ରନ୍ଥରେ ନାନା କିମ୍ବଦନ୍ତୀ ମଧ୍ୟ ରହିଅଛି। ପିଲାମାନେ, କିମ୍ବଦନ୍ତୀ ଶବ୍ଦର ଅର୍ଥ ଜନଶ୍ରୁତି। ଅସମିଆ। ଆସାମରେ ଲୋକମାନେ କହୁଥିବା ଭାଷାକୁ ଅସମିଆ କୁହାଯାଏ। ଅସମିଆ ଶବ୍ଦର ଅର୍ଥ ଆସାମର ଭାଷାକୁ ବୁଝାଏ। ପିଲାମାନେ, ଆସ ଏହି ଅନୁଚ୍ଛେଦ ଉପରେ ଆଲୋଚନା କରିବା। ପଞ୍ଚଦଶ ଶତାବ୍ଦୀ ବେଳକୁ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ଓଡ଼ିଆ ଭାଷା କ୍ରମେ ମାର୍ଜିତ ହେଲା।
ଓଡ଼ିଶା ଏକ ସମୃଦ୍ଧ ରାଜ୍ୟରେ ମଧ୍ୟ ପରିଣତ ହେଲା। ମାଟିର ମହାକବି ଶାରଳା ଦାସ ରଚନା କଲେ ଖାଣ୍ଟି ଓଡ଼ିଆ ଭାଷାରେ ମହାଭାରତ, ଚଣ୍ଡୀପୁରାଣ ଓ ବିଲଙ୍କା ରାମାୟଣ ଆଦି ଗ୍ରନ୍ଥ। ଏଣୁ ଶାରଳା ଦାସ ହେଉଛନ୍ତି ଓଡ଼ିଆ ଭାଷାର ଆଦିକବି। ସେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାଲ୍ୟ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଶାରଳା ଠାକୁରାଣୀଙ୍କ କୃପାରୁ କବି ପ୍ରତିଭାର ଉଦୟ ହୋଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ତାଙ୍କ ରଚିତ ମହାଭାରତ ସଂସ୍କୃତ ମହାଭାରତର ଅନୁବାଦ ନୁହେଁ କି ସେତେବେଳେ ମଧ୍ୟ ବଙ୍ଗଳା, ହିନ୍ଦୀ ଅଥବା ଅସମିଆ ଭାଷାରେ ଏହାର କଳ୍ପନା ମଧ୍ୟ କରାଯାଇନଥିଲା। ଏଥିରେ ରହିଛି ମୌଳିକତା। ଓଡ଼ିଶାର ଭୂଗୋଳ, ଧର୍ମପୀଠ, ମନ୍ଦିର, ପାହାଡ଼ ପର୍ବତ, ନଦ ନଦୀ, ଅରଣ୍ୟ, ଜନପଦ, କିମ୍ବଦନ୍ତୀ, ଲୋକକଥା ଓ ଲୋକବିଶ୍ୱାସ। ଏହା ହିଁ ହେଉଛି ଓଡ଼ିଆ ଜାତିର ଏକ ସର୍ବଶ୍ରେଷ୍ଠ କୃତି ତଥା ଶାରଳା ଦାସ ହେଉଛନ୍ତି ଓଡ଼ିଆ ଜାତିର ସର୍ବପ୍ରଥମ ଚିତ୍ରକର। ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟରେ 5 ଜଣ ସନ୍ଥଙ୍କର ଆବିର୍ଭାବ ଘଟିଲା। ସେମାନେ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଓ ଶିଶୁ ଅନନ୍ତ ଦାସ। ଏମାନେ ପଞ୍ଚସଖା ନାମରେ ହେଲେ ପରିଚିତ। ଏମାନେ ଶ୍ରୀ ଜଗନ୍ନାଥ ଓ ଜଗନ୍ନାଥ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ ଏବଂ ଜାତି ଭେଦକୁ ନ ମାନି ମଣିଷକୁ ଦେଲେ ସମ୍ମାନ। ସେତେବେଳେ ଓଡ଼ିଶାର ଗଜପତି ପ୍ରତାପରୁଦ୍ର ଦେବ ଥିଲେ। ଏହି ସମୟରେ ଓଡ଼ିଶାକୁ 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଆସିଥିଲେ। ପୁରୀ ଜଗନ୍ନାଥ କ୍ଷେତ୍ରରେ ରହୁଥିଲେ। ସେ ମଧ୍ୟ ପଞ୍ଚସଖାଙ୍କୁ ମାନିଲେ। ସେମାନଙ୍କ ପ୍ରତିଭାକୁ ସମ୍ମାନ ଦେଲେ। କହିଲେ ପଞ୍ଚସଖା ତାଙ୍କ ଆତ୍ମା ପରି। ପଞ୍ଚସଖା ମାନେ ହିଁ ଓଡ଼ିଆ ଜାତିକୁ ଏକ ମାନବବାଦୀ ଚିନ୍ତାଧାରାରେ ଉଦ୍ବୁଦ୍ଧ କଲେ ଏବଂ ଜଗନ୍ନାଥଙ୍କୁ କେନ୍ଦ୍ର କରି ପ୍ରବାହିତ କଲେ ମାନବ ମୈତ୍ରୀର ଭାବଧାରା। ପିଲାମାନେ ଆସ ଏହି ଅନୁଚ୍ଛେଦ ଉପରେ କିଛି କାର୍ଯ୍ୟ କରିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପଞ୍ଚଦଶ ଶତାବ୍ଦୀରେ କେଉଁ ରାଜାଙ୍କର ରାଜତ୍ୱ ଚାଲିଥିଲା? ଉତ୍ତର ଗଜପତି କପିଳେନ୍ଦ୍ର ଦେବ। ମାଟିର ମହାକବି କିଏ? ଶାରଳା ଦାସଙ୍କୁ ମାଟିର ମହାକବି କୁହାଯାଏ। ପଞ୍ଚସଖାଙ୍କର ଆବିର୍ଭାବ କେଉଁ ଶତାବ୍ଦୀରେ ହୋଇଥିଲା? ଷୋଡ଼ଶ ଶତାବ୍ଦୀରେ ହୋଇଥିଲା। ପିଲାମାନେ ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭରେ ଅଛି ପଞ୍ଚଦଶ ଶତାବ୍ଦୀ। ଷୋଡ଼ଶ ଶତାବ୍ଦୀ ଚଣ୍ଡୀପୁରାଣ। ଖ ସ୍ତମ୍ଭରେ ଅଛି ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ, ଶାରଳା ଦାସ, ବଳରାମ ଦାସ। ଆଚ୍ଛା ପିଲାମାନେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବା। ପଞ୍ଚଦଶ ଶତାବ୍ଦୀ କପିଳେନ୍ଦ୍ର ଦେବ, ଷୋଡ଼ଶ ଶତାବ୍ଦୀ ପ୍ରତାପରୁଦ୍ର ଦେବ, ଚଣ୍ଡୀପୁରାଣ ଶାରଳା ଦାସ। ପିଲାମାନେ ଆଜିର କାଳାଂଶଟିକୁ ଏଠାରେ ବିରାମ ଦେବା ସହିତ ଅନ୍ୟ ଭାଗଗୁଡ଼ିକୁ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।